ନା ମୁଁ ଶରତକୁ ଯାଇଥିଲି ସିପିଟି ମ୍ୟୁଜିକ୍ କଲେକ୍ସନ୍ ପାଇଁ ଟ୍ରାଞ୍ଜାକ୍ସନ୍ ମୁଁ ତ କରିନି ନା ନାଇଁ ଆମ ମ୍ୟୁଜିକ୍ କଲେକ୍ସନ୍ ଚାଲିଥିଲା ମୁଁ କେବେ ମୁଁ ଏଇଟା ଏଇ ଧନ୍ଦାର ମୁଁ ନାହିଁ ଦେଖନ୍ତୁ ଆମର ଏଇ ସେ କପ୍ତିପଦାଙ୍କ ପାଖରେ ଗୋଟେ ସ୍ପାଇଙ୍କ ଥ୍ରୁରେ ଗୋଟେ ଖବର ଆସିଥିଲା ଯେ ଆମର କପ୍ତିପଦା ଏରିଆରେ ବଡ଼ଝା ଏରିଆରେ ଗୋଟେ ପାଙ୍ଗୋଲିନ୍ ସ୍କେଲ୍ ତା'ର ଇଲିଗାଲ୍ ଡିଲ୍ ହେଉଛି ତ ସେ ରିଲେଟେଡ୍ ଆମେ ଏସ୍ପି ମୟୂରଭଞ୍ଜ ସାର୍ଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରିଥିଲୁ ସେ ଟିମ୍ରେ ଆମର ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ ବାରିକ ଏହି ସିଂହ ନେତୃତ୍ୱରେ ଏବଂ ଅଦର ପୋଲିସ ଷ୍ଟାଫ୍ ଯିଏ ଥିଲେ ସେମାନେ ସେ ବଡ଼ଝା ଏରିଆରେ ରେଡ୍ କରିଥିଲେ ତ ସ୍ପଟ୍ରେ ଆମେ ରେଡ୍ କଲାବେଳେ ଦୁଇଟା ଗଭର୍ଣ୍ଣମେଣ୍ଟ ୱିଟନେସ୍ ନେଇ ଯାଇଥିଲୁ ଯେଉଁଟାକି ଆମକୁ ସବ୍ କଲେକ୍ଟର କପ୍ତିପଦାକୁ ଦଳା ଦେଇଥିଲା ଆଜ୍ ପର୍ ଲ ଆଉ ସେଠି ପହଞ୍ଚିକି ଆଣ୍ଡ ସେଇ ସସ୍ପେକ୍ଟମାନଙ୍କର ମୁଭମେଣ୍ଟ ଦେଖିକି ତାଙ୍କ ପାଖରୁ ଆମେ ଗୋଟେ ପାଙ୍ଗୋଲିନ୍ ସ୍କେଲ୍ ସିଜର୍ କରିଥିଲୁ ବଟ୍ ଯେହେତୁ ତାକୁ ଫର୍ଦର ଭେରିଫିକେସନ୍ ପାଇଁ ଆମେ କପ୍ତିପଦା ଫରେଷ୍ଟ ରେଞ୍ଜ ଅଫିସର ତାଙ୍କୁ ଇନଫର୍ମ କରିଥିଲୁ ସ୍ପଟ୍କୁ ଆସିବା ପାଇଁ ସେ ତାଙ୍କ ଟିମ୍ ନେଇ ଯାଇଥିଲେ ଯିଏକି ସସ୍ପେକ୍ଟେଡ୍ ଆର୍ଟିକଲ୍ ଗୋଟେ ପାଙ୍ଗୋଲିନ୍ ସ୍କେଲ୍ ବୋଲି ଭେରିଫାଇ କରିଥିଲେ ଏବଂ ତା ୱେଟ୍ ମଧ୍ୟ କରାଯାଇଥିଲା ଯେଉଁଟାକି 2 kg 135 g ବୋଲି ଜଣାପଡ଼ିଥିଲା ତ ଏଣ୍ଟାୟର ଟିମ୍ ସେମାନେ ରିଟର୍ନ କରିଥିଲେ ୱିଥ୍ ଦାଟ୍ ପାଙ୍ଗୋଲିନ୍ ସ୍କେଲ୍ 7 ସିଜ୍ଡ ମୋବାଇଲ୍ ଆଣ୍ଡ 3 ବାଇକ୍ ଆଣ୍ଡ 6 ଆକ୍ୟୁଜ୍ ପର୍ସନ୍ କପ୍ତିପଦା ପୋଲିସ୍ ଷ୍ଟେସନ୍କୁ ଆଣ୍ଡ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ ହେବ ଆମେ କେସ୍ର ଫର୍ଦର ତଦନ୍ତ ପାଇଁ ତାହାକୁ ବନ ବିଭାଗକୁ ହ୍ୟାଣ୍ଡ ଓଭର କରୁଛୁ ଦେଖନ୍ତୁ ଯେତିକି ଆମେ ପ୍ରାଥମିକ ତଦନ୍ତରୁ ଜାଣିଛୁ ଡିଲ୍ ପାଇଁ ଆମର ଆଇସି କପ୍ତିପଦାଙ୍କର ସୋର୍ସ ହିଁ ହେଲ୍ପ କରିଥିଲା ଆଣ୍ଡ ଡିଲ୍ରେ 5 lakh rupees ଡିଲ୍ ହୋଇଥିଲା ବୋଲି ଆମେ ଯାହା ଜାଣିଲୁ ଏବଂ ତା ବାଦ ଏଇ ଯେଉଁ ପାଙ୍ଗୋଲିନ୍ ସ୍କେଲ୍ଟା ଆହୁରି କେତେ ଫର୍ଦର କିଏ ଅଛନ୍ତି ସେଇଟା ବନ ବିଭାଗ ତାଙ୍କ ତଦନ୍ତରେ ଆଣିବେ ଜଷ୍ଟ ଆମେ ପ୍ରାଥମିକ ତଦନ୍ତରୁ ଯାହା ତାଙ୍କୁ ସ୍ପଟ୍ ଉପରେ ଆପ୍ରିହେଣ୍ଡ କରୁଛୁ ସେହି ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛୁ ତ ପ୍ରାଥମିକ ତଦନ୍ତରୁ 6 ପୋଜିସନ୍ରୁ ପାଙ୍ଗୋଲିନ୍ ସ୍କେଲ୍ଟା ଜବତ ହୋଇଥିଲା ଦେଖନ୍ତୁ ଯେତେବେଳେ ଆମର ସ୍ପଟ୍ରେ ରେଡ୍ ହୋଇଥିଲା ସେତେବେଳେ ତ ଆମେ ସେ ଲୋକମାନଙ୍କ ବିଷୟରେ ଜାଣିନଥିଲୁ ଆମେ ସ୍ପାଏ ଥ୍ରୁରେ ଖବର ଥିଲା ଧରା ହେଲା ପରେ ସେଥିରୁ ଡିସ୍କ୍ଲୋଜ୍ ହେଲା ଯେ ଜଣେ ଅଯୋଧ୍ୟା ଏରିଆର ଅଛନ୍ତି ଫରେଷ୍ଟରୁ ସ୍ପଟ୍ରୁ କେସ୍ ସିଜର୍ ହେଇନି ସ୍ପଟ୍ରୁ ସିଜର୍ ହୋଇଥିବା ଆର୍ଟିକଲ୍ରେ ଅଛି ବାଇକ୍ 3 ମୋବାଇଲ୍ 7 ଆଣ୍ଡ ପାଙ୍ଗୋଲିନ୍ ସ୍କେଲ୍ ଆଉ 6 ଆକ୍ୟୁଜ୍ ପର୍ସନ୍ ଯେହେତୁ ଏଇଟା ଗୋଟେ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଅଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଏଇଟା ବନ ବିଭାଗକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରାହେଉଛି ଯେଉଁଟାକି ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ଆମର ଯେତେକ ଇଲିଗାଲ୍ କାମ ଅଛି ଆମେ ସିଜର୍ କରୁଛୁ ଆଣ୍ଡ ଆକର୍ଡ଼ିଙ୍ଗଲି ଯାହାର ଯେଉଁ ଡିପାର୍ଟମେଣ୍ଟର ଅଛି ଆମେ ହ୍ୟାଣ୍ଡ ଓଭର କରୁଛୁ ଖାଲି ଆମେ ଜଷ୍ଟ ପ୍ରାଥମିକ ତଦନ୍ତରୁ ଜାଣିଲୁ ଯେ ସେମାନେ କିଣିକି ନେଇଥିଲେ ବୋଲି ଯାହା ଜଣାପଡ଼ୁଛି ତ ଫର୍ଦର ଯାହା ଆସିବ ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ସେମାନେ ଆସର୍ଟନ୍ କରିବେ ନାଇଁ ଦେଖନ୍ତୁ ମୁଁ ବାରମ୍ବାର ବି ଆପଣଙ୍କୁ କହୁଛି ଯେ ଏଇଟା ଯେହେତୁ ତଦନ୍ତ ଅଛି ବନ ବିଭାଗର ତ ଆମେ ପ୍ରାଇମେରୀ ଯାହା ତଦନ୍ତ କଲୁ ସେଥିରେ ତାଙ୍କୁ ଆପ୍ରିହେଣ୍ଡ କଲୁ ଆପ୍ରିହେଣ୍ଡ କରି ହ୍ୟାଣ୍ଡ ଓଭର କରୁଛୁ ଫର୍ଦର ଯାହା ଲିଙ୍କ୍ସ ଅଛି କି ଯେଉଁମାନେ ଆପ୍ରିହେଣ୍ଡ ହେଇଛନ୍ତି ତାଙ୍କ ନାଁରେ ପୁରୁଣା କେସେସ୍ ଅଛି ନା ନାହିଁ ସେଇଟା ଫର୍ଦର ଇନ୍ଭେଷ୍ଟିଗେସନ୍ରେ ଆସିବ ହଁ ଡେଫିନେଟ୍ଲି ଯେହେତୁ ତାଙ୍କର ସମ୍ପୃକ୍ତି ଏଠି ଆସି ରହିଛି ସେ ଯେଉଁ ଜାଗାରେ ଏରିଆରେ ଥିଲେ ସେଇଟା ବି ତଦନ୍ତ ସାପେକ୍ଷ ହେବା ଉଚିତ ଏବଂ ଆଗକୁ ହେବ ମଧ୍ୟ ଆମେ ତ ସେମିତି ଆପ୍ରିହେନ୍ସନ୍ କଲାବେଳେ ଜାଣିନଥିଲୁ ଯେ ତାଙ୍କର ଆଇଡେଣ୍ଟିଟି କ'ଣ ଅଛି ବଟ୍ ଆପ୍ରିହେନ୍ସନ୍ କଲା ପରେ ତାଙ୍କର ଆଇଡେଣ୍ଟିଫିକେସନ୍ ଡିସ୍କ୍ଲୋଜ୍ ହେଲା ମୟୂରଭଞ୍ଜ ଏରିଆର ଅଛନ୍ତି ସମସ୍ତଙ୍କର ନେଟିଭ୍ ରହୁଛି ଆଣ୍ଡ ସେ ଜଣେ ଯିଏ ଫରେଷ୍ଟର ତାଙ୍କର ସେଠି ସେ ଅଯୋଧ୍ୟା ରେ ଡ୍ୟୁଟିରେ ଥିଲେ ଆମର ରେଡ୍ ପ୍ରୋସିଜର୍ ଷ୍ଟାର୍ଟ ହୋଇଥିଲା ଆରାଉଣ୍ଡ 2:30 ଆମର ଯେମିତି ଖବର ଆସିଲା ଷ୍ଟେସନ୍ ଏରି ଏଣ୍ଟ୍ରି କଲୁ ସ୍ପଟ୍କୁ ପ୍ରୋସିଡ୍ କଲୁ ଆଲଙ୍ଗ ୱିଥ୍ ଗଭର୍ଣ୍ଣମେଣ୍ଟ ୱିଟନେସ୍ ଏସବୁ ପ୍ରୋସିଜର୍ ଆମର 6 ସୁଦ୍ଧା ସରିଯାଇଥିଲା ଯେହେତୁ ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି ଜଷ୍ଟ ଆମେ ପ୍ରାଥମିକ ତଦନ୍ତରୁ ହିଁ ଜାଣିଲୁ ଏବଂ ସ୍ପଟ୍ରେ ରେଡ୍ କରିକି 6 ଧରିଲୁ ଫର୍ଦର ଇନ୍ଭେଷ୍ଟିଗେସନ୍ରେ ଆସର୍ଟନ୍ କରିହେବ ଯେ ତାଙ୍କ ଭିତରେ କ'ଣ ଲିଙ୍କେଜେସ୍ ଅଛି କେମିତି ଅଛି ସେଥିପାଇଁ ଆମେ କେସ୍ଟିକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛୁ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ଟି ରେଜିଷ୍ଟ୍ରେସନ୍ ହେବ